ଓ ବିଶ୍ୱାସ ଯୋଡ଼ି ହୋଇ ରହିଛି। ଏଇଠି ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ନାମରେ ପରିଚିତ ଏହି ମନ୍ଦିର ଭଗବାନ ଦେବଦେବ ମହାଦେବଙ୍କୁ ସମର୍ପିତ ଅଟେ। ଗଞ୍ଜାମ ଜିଲ୍ଲା ଆସ୍କା ସହର ନିକଟ କେନ୍ଦୁପଦର ଗାଁରେ ବାବା ବାଲୁଙ୍କେଶ୍ୱରଙ୍କ ପବିତ୍ର ପୀଠର ଦୃଶ୍ୟ। बाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतये उमापतये पशुपतये नमो नमः। ବିଭିନ୍ନ ପଟୁଆର ସହିତ ଘଣ୍ଟ ମାର୍ଦଳ କାହାଳିରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ମୁରୁଜରେ ତିଆରି ଝୋଟି ଚିତା ଗାଁ ଦାଣ୍ଡକୁ ସୁନ୍ଦର କରିଥାଏ। ଗାଁର ଛୋଟ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଖୁବ୍ ମଜା ନେଇଥାନ୍ତି। ଏହି ବାର୍ଷିକ ଯାତ୍ରାରେ ଗାଁ ଲୋକ ସହିତ ପଡ଼ୋଶୀ ଗାଁ ଲୋକମାନେ ମଧ୍ୟ ଯୋଗ ଦେଇଥାନ୍ତି। ସାମୂହିକ ଜୀବନର ନୈତିକତା, ଆଦର୍ଶ, ଆଚାର ବିଚାର, ଦେବାଦେବୀ, ଯାନିଯାତ୍ରା, ପର୍ବପର୍ବାଣି, ସାମାଜିକ ରୀତିନୀତି, ଭାଷା, ସାହିତ୍ୟ, ଧର୍ମ, ରାଜନୀତି, କଳା, ସ୍ଥାପତ୍ୟ, ବିଶ୍ୱାସ ଅବିଶ୍ୱାସ, ଖାଦ୍ୟ ପଦାର୍ଥ, ବେଶ ପୋଷାକ ଓ ବ୍ୟବହାର ସମ୍ପର୍କକୁ ନେଇ ଗଠିତ। ଉତ୍ତରାଧିକାରୀ ସୂତ୍ରରେ ଏହା ସମୟରୁ ସମୟକୁ, ପରମ୍ପରାରୁ ପରମ୍ପରାକୁ, ପୁରୁଷରୁ ପୁରୁଷକୁ ବଳବତ୍ତର ହୋଇ ଗତିଶୀଳ କରିଥାଏ। ସମୟାନୁକ୍ରମେ ମାନସିକ ଓ ଶାସ୍ତ୍ରୀୟ ସଂସ୍କୃତି ବଦଳୁଥିବା ସ୍ଥଳେ ଲୌକିକ ସଂସ୍କୃତି ତାହାର ସ୍ୱତନ୍ତ୍ରତା ବଜାୟ ରଖିଥାଏ। କାରଣ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ପାରମ୍ପରିକ ଚଳଣି ଓ ଜୀବନାଦର୍ଶ ଉପରେ ଲୌକିକ ସଂସ୍କୃତି ପର୍ଯ୍ୟବେସିତ ଅଟେ। ପୃଥିବୀ, ବୃକ୍ଷଲତା ଆଦି ଅନେକ ଦେବାଦେବୀ ଓ ପ୍ରକୃତି ସନ୍ତକମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ଏଇଠି ଉତ୍କଳୀୟ କଳାର ପରମ୍ପରା ରହିଛି, ପୁଣି କୃଷି ଧାରାର ବିଧିବିଧାନ ବି ରହିଛି। ତେଣୁ କୃଷିର ଉନ୍ନତି ପାଇଁ, ନିରୋଗ ହେବା ପାଇଁ ଏବଂ ପ୍ରକୃତିର ସହାନୁଭୂତି ଲାଭ ପାଇଁ ସାରା ବର୍ଷ ଧରି ନାନାଦି ପର୍ବ ପାଳନର ବ୍ୟବସ୍ଥା ରହିଛି। ଭକ୍ତି ଭାବନାର ସମୃଦ୍ଧି ପାଇଁ, କର୍ତ୍ତବ୍ୟ ନିଷ୍ଠାର ପାରମ୍ପରିକତା ରକ୍ଷା ପାଇଁ ଏବଂ ସ୍ନେହ ମମତା ତଥା ସଦ୍ଭାବ ସଦ୍ବିଚାର ପାରସ୍ପରିକତା ପାଇଁ ପର୍ବପର୍ବାଣି ମଧ୍ୟ
ମହା ଆଡ଼ମ୍ବରରେ ପାଳନ କରାଯାଏ। ଆଧ୍ୟାତ୍ମିକତାର ପାବନ ସ୍ପର୍ଶ ସମସ୍ତଙ୍କୁ ପାରମ୍ପରିକ ଶୃଙ୍ଖଳାରେ ବାନ୍ଧିଦେଇ ମାନସିକତାକୁ ମହାନ କରିଦିଏ।
ଯାତ୍ରାରେ ମେଳା ଲାଗିଥାଏ। ମେଳାରେ ଯଦି ଖାଇବା ନ ମିଳିବ ଏମିତି କ'ଣ ହେଇପାରେ? ମେଳାରେ ଖାଇବା ପାଇଁ ଦହିବଡ଼ା, ଘୁଗୁନି, ଚାଉମିନ, ପକୁଡ଼ି ଏମିତି ବିଭିନ୍ନ ପ୍ରକାରର ଦେଶ ବିଦେଶ ବ୍ୟଞ୍ଜନ ଦେଖିବାକୁ ମିଳିଥାଏ। ଯାତ୍ରାର ଏହି ଗୋଟିଏ ଦିନ ଲୋକମାନଙ୍କ ହୃଦୟରେ ଜୀବନ ସାରା ପାଇଁ ଘର କରିଦିଏ। ଖେଳନା ଠାରୁ ଘରେ ବ୍ୟବହୃତ ପ୍ରତ୍ୟେକ ସାମଗ୍ରୀ ଏହି ଯାତ୍ରାରେ ଆପଣ କିଣିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଏହା ଗୋଟିଏ ଏକ ସୁବର୍ଣ୍ଣ ସୁଯୋଗ। ତାପରେ ରଜଟା ଯେତେବେଳେ ଧରିଦେଲାନି ଧରିଦେଲୁ ମୁଣ୍ଡା ତାର ଖୁସି ବନ୍ଧୁ ମାହାପୁର ପଳେଇଲୁ। Sampai